ଭେଣ୍ଡି ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ବନାନ୍ତୁ ଭେଣ୍ଡିର ଏଇ ଚଟପଟା ମସଲାଦାର ରେସିପି। ଖାଇବାକୁ ୟାର ସ୍ୱାଦ ବହୁତ ହିଁ ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ସହଜ ଉପାୟରେ ବି ତିଆରି ହେଇଯାଇଥାଏ। ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ଏଇଠି ମୁଁ କିଛି ଭେଣ୍ଡିକୁ ଭଲସେ ଧୋଇକି ଏମିତି କାଟିକି ନେଇଛି। ସେଥିରେ ପିଆଜ, ଅଦା, ରସୁଣ, ଟମାଟୋ ବଟା ମସଲାକୁ ଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭେଣ୍ଡିକୁ ଭଲସେ ଗୋଳେଇବି। ଏମିତି ହାତରେ ଗୋଳେଇବେ, ଭେଣ୍ଡି ମସଲାରେ ଭଲସେ ଗୋଳେଇ ହେବ। ପ୍ୟାନରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଗୋଟା ଜିରା ଦେଇ ଫୁଟଣ ଫୁଟିବା ପାଇଁ ଦେବି। ମସଲା ଗୋଳେଇକି ରଖିଥିବା ଭେଣ୍ଡିକୁ ଦେଇ 1 ମିନିଟ୍ ଭାଜିବି। 1 ମିନିଟ୍ ଭାଜି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଦେବି। 5ରୁ 7 ମିନିଟ୍ କୁକ୍ ହେଲା ପରେ କଭର୍ କାଢ଼ି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବି। ଭେଣ୍ଡି ଭଲସେ ଭାଜି ହେଇଗଲାଣି। ଏଇ ଭେଣ୍ଡି ଭଜାକୁ ରୁଟି, ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଯଦି ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.